ଏ ଖୁସି ସାହାଯ୍ୟର, ଏ ଖୁସି ପରିଣତ ବୟସରେ ମିଳିଥିବା ଆଶ୍ରୟର। ବୟସ 80, ସାହା ହେବାକୁ ସ୍ୱାମୀ କି ପୁଅ କେହି ନାହାନ୍ତି, ରହିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ପ୍ରଥମେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଛୋଟିଆ ନୂଆଣିଆ ଭଙ୍ଗା ଚାଳଘରେ ରହୁଛନ୍ତି। ଘରୁ ପଦାକୁ ଆସିବାକୁ ହେଲେ ଗୁରୁଣ୍ଡି ଗୁରୁଣ୍ଡି ଆସିବାକୁ ପଡ଼ୁଛି। ଜୀବନର ବାକି ସମୟ କାଟିବାକୁ ଅନ୍ୟ ଉପରେ ନିର୍ଭର କରି ବଞ୍ଚୁଥିବା ଏହି ବୃଦ୍ଧା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ବଡ଼ ବିରୁହା ଗ୍ରାମର ପାତନ ମଲ୍ଲିକ। ବର୍ତ୍ତମାନ ଏହି ମହିଳାଙ୍କୁ ଛୁଟିଛି ସହାୟତାର ହାତ। ନିଜ ଉଦ୍ୟମରେ 50,000ରୁ ଅଧିକ ଟଙ୍କା ଖର୍ଚ୍ଚ କରି ଏହି ବୃଦ୍ଧାଙ୍କ ଲାଗି ଘର ନିର୍ମାଣ କରାଇବା ସହ ଫ୍ୟାନ୍ ଲଗାଇ ଖଟ ପ୍ରଦାନ କରିଛନ୍ତି। ପରେ ନିରାଶ୍ରୟ ବୃଦ୍ଧା ପାତନଙ୍କ ଆଖିରେ ଖୁସିର ବୁନ୍ଦାଏ ଲୁହ, ମୁହଁରେ ଚେନାଏ ହସ ଫୁଟିଛି। ବହୁତ ହଇରାଣ ହଉଥିନି, ପଲାରେ ଗଳିକି ଯାଉଥିନି, ଗଳିକି ଆସୁଥିନି, ରୋଷେଇ କରି କରି ପଲା ପୋଡ଼ିଦେନି, ଫେର ଗୋଟେ ପଲିଥିନ କିଣିକି ଆଣିକି ପକେଇନି, କେହି ଶୁଣିଲେନି, ସରପଞ୍ଚ କତିକି ଗନି ଆଉ ଗନି ବିଡ଼ିଓ କତିକି ଘରେ ପୋଡ଼ିଦେନି, ବୁଢ଼ୀ ମଣିଷ ଅପରେସନ୍ ହେଇଥିନି, ଆଖି ଚାଳିମଳାକ ପଡ଼ିଗଲା, ଶୁଣିଲାନି। ଆଉ ସେ ଯେତେ ବର୍ଷ ହେବ ଦିନରେ ରାତିରେ ସେମିତି ବସିଥିବି ଚେୟାରରେ, ଖଣ୍ଡିଆ ଛତା ଧରିକିନି ଆଉ ଚୁଡ଼ା ମୁଡ଼ି ରଖିଥିବି, ସେସବୁ କାଦୁଅ ଭଳିଆ ହେଇଯିବ ଚିନ୍ତିକିନି। ଆଜ୍ଞା, ପାତନ ମଲ୍ଲିକ ବୋଲି ଜଣଙ୍କର ଅସହାୟ ବୃଦ୍ଧା, ଯାହାକୁ 80 ବର୍ଷ, ତାଙ୍କ କେହି ବି ବୋଲି ନାହାନ୍ତି। ଆମ ପାଖରେ ଖବର ଗଲା ଆମ ହେଲ୍ପିଂ ହ୍ୟାଣ୍ଡକୁ। ଆମ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ପ୍ରଥମେ ଆସି ଦେଖିଲେ ତାଙ୍କୁ, ଆମେ ପ୍ରଥମେ ଆସିଥିଲୁ ଯେହେତୁ ତାଙ୍କୁ ରାସନ ଦେଲୁ। ତାଙ୍କର ଗୋଟେ ଚାଳ ଘର ଥିଲା ଯେଉଁଟାକି ଆପଣଙ୍କର ଗୋଟେ କୁଡ଼ିଆ ଭଳିଆ, ତାପରେ ପାଲ ପକେଇ ଗଲୁ, କିନ୍ତୁ ଆମେ ସ୍ଥିର କଲୁ ସେ ମାଉସୀ ସେଠି ରହିପାରୁନାହାନ୍ତି, ପାଣି ହେଉଛି, ତେଣୁକରି ଆମେ ସ୍ଥିର କଲୁ ତାଙ୍କର ଗୋଟେ ସ୍ଥାୟୀ ଘର କରିବା ପାଇଁ। ଯେହେତୁ ତାଙ୍କର କେହି ବି ନାହାନ୍ତି, ଆମ ଅନୁଷ୍ଠାନର ପିଲାମାନେ ବହୁତ କଷ୍ଟ କରିକି ତାଙ୍କ ପାଇଁ ଗୋଟେ ଘର କଲେ, ତାକୁ ପ୍ଲାଷ୍ଟର କଲେ, କବାଟ ଝରକା ଲଗେଇଲେ, ବର୍ତ୍ତମାନ ବିଦ୍ୟୁତ ସଂଯୋଗ ଦିଆଯାଇକି ବଲ୍ ଆପଣଙ୍କର ଫ୍ୟାନ୍ ଲାଗିଲା, ଆଉ ଆଜି ତାଙ୍କର ଘର ପ୍ରତିଷ୍ଠା ହେଲା, ଯାହା ସେ ବହୁତ ଖୁସି ଅଛନ୍ତି। ବୃଦ୍ଧାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପୁଅ ନାହିଁ, ଆଉ ଝିଅଙ୍କ ବିବାହ ହୋଇଯାଇଛି। ନିଜସ୍ୱ ସମ୍ପତ୍ତି ନଥିବାରୁ ଗ୍ରାମର ଜଣେ ସହୃଦୟ ବ୍ୟକ୍ତି ଜାଗା ଖଣ୍ଡେ ପ୍ରଦାନ କରିଥିଲେ। ଆର୍ଥିକ ସମସ୍ୟା ଭିତରେ ପକ୍କା ଘରଟିଏ ଆରମ୍ଭ କରିଥିଲେ ବି ତାହା ସମ୍ପୂର୍ଣ୍ଣ ନ କରିପାରି ଚାଳିଆ ଘର କରି ରହୁଥିଲେ, ଯାହା ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନର ନଜର ପଡ଼ିଥିଲା। ଏଭଳି ସମସ୍ୟା ଜାଣିବା ପରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଅର୍ଦ୍ଧନିର୍ମିତ ଗୃହକୁ ପିଲାମାନେ ମରାମତି କରି ରହିବା ସମସ୍ୟାର ସମାଧାନ କରିଥିବାରୁ ଗ୍ରାମବାସୀ ତଥା ପଡ଼ୋଶୀ ଆନନ୍ଦିତ ହୋଇଥିବା କହିଛନ୍ତି। ଏଠି ଆଗରୁ ଗୋଟେ ଆସିଥିଲା ତାଙ୍କ ସ୍କିମ୍, ଗୋଟେ 25,000ରିଆ ସେ ଘରଟା ସେ ବନେଇଥିଲେ, ଯିଏ ବନେଇଲେ ସେ ବର୍ତ୍ତମାନ ତାର ଘରଟା ପୁରା ଗଳି ପଡ଼ିଲା, ଗଳି ପଡ଼ିଲା ଭିତରେ ସିଏ ଏଠି ଚାଳିଆ ମୂଳେ କରି ବୁଡ଼ି ରହିଲେ। ସେ ଚାଳିଆ କରି ରହିଛନ୍ତି ରହିଛନ୍ତି, ତାଙ୍କ ହବ ତ କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି, ତେଣୁ ତାଙ୍କର ଜାଗା ନାହିଁ ବୋଲି ତାଙ୍କୁ କେହି ଦେଉନାହାନ୍ତି। ନିଶ୍ଚୟ ସମସ୍ତେ ତ ଆମେ ଆସିଲାମ, ତାକୁ ଆମେ କ'ଣ ହେଇଛି ତାର ଟିକେ ତର୍ଜମା କରିବୁ। ବଡ଼ ବିରୁଆ ପଞ୍ଚାୟତରେ ଆମର କୋରେଇ ବ୍ଲକରେ ଯାହା ଅଛି, କୋରେଇ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିବୁ, କ'ଣ ହେଇଛି କ'ଣ ନାହିଁ ତାକୁ ତର୍ଜମା କରିକି ନିଶ୍ଚୟ ପଦକ୍ଷେପ ନେବୁ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନାର ବାସ୍ତବ ଚିତ୍ର ଏହି ଅସହାୟ ବୃଦ୍ଧାଙ୍କ ଅବସ୍ଥା ଦେଖିଲେ କେହି ବି ସହଜରେ ଅନୁମୟ କରିନେବ। ହେଲେ ଜନପ୍ରତିନିଧି କି ବ୍ଲକ ପ୍ରଶାସନ ସାହାଯ୍ୟ ଲାଗି ପଛଘୁଞ୍ଚା ଦେଇଥିବା ବେଳେ ହେଲ୍ପିଂ ହ୍ୟାଣ୍ଡ ସଦସ୍ୟଙ୍କ ଏଭଳି କାର୍ଯ୍ୟ ସାଧାରଣରେ ବେଶ ପ୍ରଶଂସିତ ହୋଇଛି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବ୍ୟୁରିଆ, ଅର୍ଗସ ନ୍ୟୁଜ୍।